କାର୍ଯ୍ୟକ୍ଷମ ହେବା ପୂର୍ବରୁ ଫାଟିଲା ଛାତ୍ରୀ ନିବାସ କାନ୍ଥ। ଏଯାଏ କାର୍ଯ୍ୟକ୍ଷମ ହୋଇନି କିଶୋରନଗର ଛାତ୍ରୀ ନିବାସ, କାହା ସ୍ୱାର୍ଥରେ ହୋଇଥିଲା ନିର୍ମାଣ। ତିନି ବର୍ଷ ପୂର୍ବରୁ କିଶୋରନଗର ଛାତ୍ରୀ ନିବାସ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ବି ଏଯାଏ ହୋଇପାରିନି କାର୍ଯ୍ୟକ୍ଷମ। ଏପଟେ ଛାତ୍ରୀ ନିବାସ କାନ୍ଥ ଫାଟିବା ଆରମ୍ଭ କଲାଣି। ୟୁଜିସି ଅନୁଦାନରେ କଟକ ଜିଲ୍ଲା କିଶୋରନଗର ତହସିଲରେ ଅବସ୍ଥିତ କିଶୋରନଗର କଲେଜରେ 50 ଜଣ ଛାତ୍ରୀ ରହିବା ପାଇଁ ନିର୍ମାଣ ହୋଇଥିଲା ଛାତ୍ରୀ ନିବାସ। ପରିଚାଳନା କମିଟିର ଅପାରଗତା ପାଇଁ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ର ଅଧ୍ୟାପକଙ୍କ ସମେତ ଅଞ୍ଚଳବାସୀ। ଦୀର୍ଘ ଦିନ ହେଲା ହଷ୍ଟେଲଟି ତିଆରି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ମୁଁ ଭାବୁଛି ଏ ଦିଗରେ କଲେଜ କର୍ତ୍ତୃପକ୍ଷ ଏବଂ ଗଭର୍ଣ୍ଣିଂ ବଡ଼ି ପ୍ରଯତ୍ନ କଲେ ପିଲାମାନେ ରହିପାରନ୍ତେ, କାରଣ ଏଠି ସବୁ ସୁବିଧା ଏବଂ ସୁଯୋଗ ରହିଛି। କେବଳ ଏ ଦିଗରେ ଆନ୍ତରିକତାର ଅଭାବ ରହିଛି। ତେଣୁ ଯଦି କର୍ତ୍ତୃପକ୍ଷ ପିଲାମାନଙ୍କୁ ଏ ହଷ୍ଟେଲରେ ରହିବା ପାଇଁ ପ୍ରୋତ୍ସାହିତ କରନ୍ତେ, ତାହେଲେ ପିଲାମାନେ ଏଠି ରହିପାରନ୍ତେ ଏବଂ ସେମାନଙ୍କର ସବୁ ସୁବିଧା ସୁଯୋଗ ତାଙ୍କୁ ପ୍ରଦାନ କଲେ ନିଶ୍ଚିତ ଭାବରେ ହଷ୍ଟେଲଟି କାର୍ଯ୍ୟକ୍ଷମ ହୁଅନ୍ତା। ଆଜିକି ତିନି ବର୍ଷ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ଲେଡ଼ିଜ୍ ହଷ୍ଟେଲ ନିର୍ମାଣ କରାଗଲା। ସେତେବେଳେ ଆମମାନେ ଅଞ୍ଚଳବାସୀ ଭାରି ଖୁସି ହୋଇଥିଲୁ, ଯାହା ହେଉ ବାହାରୁ ଛାତ୍ରୀମାନେ ଆସିକି ଏଠି ରହିବେ, କଲେଜର ନାଁଟା ବାହାରେ ପରିପ୍ରକାଶ ପାଇବ ଏବଂ ତା ଦ୍ୱାରା କ'ଣ ହେବ, ବାହାରୁ ବହୁତ ପିଲା ଆସିବା ପାଇଁ ଏର ଗୋଟେ ବାଟ ଖୋଲିଥାନ୍ତା। କିନ୍ତୁ ଆଜିକି ତିନି ବର୍ଷ ହେଲାଣି ସେଇଟା କାର୍ଯ୍ୟକ୍ଷମ ହୋଇପାରୁନି, କାହିଁକି ଆମେ ବି ଅଞ୍ଚଳବାସୀ ଜାଣିପାରୁନାହୁଁ। କିଶୋରନଗର କଲେଜ ନାକ୍ ବି ମାନ୍ୟତା ପାଇବା ପରେ 68 ଲକ୍ଷ ଟଙ୍କା UGC ଅନୁଦାନରେ ନିର୍ମାଣ ହୋଇଥିଲା ଛାତ୍ରୀ ନିବାସ। ବାହାରୁ ଛାତ୍ରୀଙ୍କ ସୁବିଧା ପାଇଁ ଛାତ୍ରୀ ନିବାସ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ପୂର୍ବରୁ ଛାତ୍ରୀ ନିବାସର କାନ୍ଥ ଫାଟିଥିବାରୁ କଲେଜ ପରିଚାଳନା କମିଟିର କାର୍ଯ୍ୟ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏପଟେ ଛାତ୍ରୀ ନିବାସରେ ପାଚେରୀ କିମ୍ବା ଗେଟ୍ ମଧ୍ୟ ଲାଗିନଥିବା ଅଭିଯୋଗ ହୋଇଛି। ଗତ ତିନି ବର୍ଷ ହେଲାଣି ଏଇଠି ଗୋଟେ ଗାର୍ଲସ ହଷ୍ଟେଲ ହୋଇଛି, କିନ୍ତୁ ଦେଖନ୍ତୁ ଆର ପରିସ୍ଥିତି ଦେଖନ୍ତୁ, ଏଠି ଚାରିଆଡ଼େ ଜଙ୍ଗଲ ହୋଇଗଲାଣି, ଏଠି ନା ପିଲା ରହିବାର ବ୍ୟବସ୍ଥା କରାଯାଇଛି, ନା କୌଣସି ପ୍ରକାର କର୍ତ୍ତୃପକ୍ଷ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ ଏଥିପାଇଁ ପଦକ୍ଷେପ ନେଇଛନ୍ତି। ଯଦି ଏହିପରି ଅବସ୍ଥାରେ ଏହି ଶିକ୍ଷାନୁଷ୍ଠାନ ଚାଲେ, ତାହେଲେ ଏହି ଶିକ୍ଷାନୁଷ୍ଠାନରେ ପିଲା କ'ଣ ଉନ୍ନତି କରିବେ, ନା ଦେଶର କ'ଣ ଉନ୍ନତି ହେବ? ଯଦି ଏଠି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ ଏବଂ କଲେଜ ସମ୍ମୁଖରେ ଧାରଣାରେ ବସିବୁ। ଏଟା ରୁରାଲ ବଏଜ୍ କଲେଜ, ତେଣୁ 5-7 କିଲୋମିଟର ଭିତରେ ପିଲାମାନେ ଆସୁଛନ୍ତି, କୌଣସି ପିଲା ବି ଆପ୍ଲାଏ କରୁନାହାନ୍ତି। ଯଦି ପିଲା ଆପ୍ଲାଏ କରନ୍ତେ ତାହେଲେ ଆମର ରହିବାର କିଛି ଅସୁବିଧା ନାହିଁ, ଲାଇନ୍ରେ ସବୁ କରୁଛି, ଆମର ସବୁ ରହିଛି, ପ୍ରୋଭିଜନ ରହିଛି, ପିଲା ହଷ୍ଟେଲ ପାଇଁ ଆପ୍ଲାଏ କରିପାରିବେ। ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହୋଇନଥିବାରୁ କଲେଜ ପରିଚାଳନା କମିଟିର ସଭାପତି ଥିବା କଟକ ସଦର ବିଧାୟକଙ୍କୁ ଦାୟୀ କରିଛନ୍ତି ଲୋକେ। ପ୍ରଶାସନ ଦାବି ପୂରଣ ନ କଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସାଲେପୁରରୁ ପ୍ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।